କବିତାର ଶୀର୍ଷକ ଭାବନାର ବାଦଲ। ଖିଆଲି ଭାବନାମାନ ଅସୁମାରୀ ବାଦଲ ପରି ଦିଗହୀନ ନୀଳ ଗଗନରେ ଖୋଜି ବୁଲନ୍ତି ଏକ ପରିପକ୍ୱତାକୁ। ଭାବପ୍ରବଣ ହୋଇ ଅନ୍ୱେଷଣ କରି ଚାଲନ୍ତି ବର୍ଣ୍ଣମାଳାର ଗଭୀରତାକୁ। ତା ଶିହରଣର ଉଷ୍ମତାରେ କିଛି ନୂତନତାର ଅନୁଭବ ହୁଏ ତ ତା ଉତ୍ତାପରେ ପ୍ରସବିତ ଭାବନାମାନ ଏକ ନିର୍ଦ୍ଦିଷ୍ଟ ଦିଗ ପାଇଁ ଲାଗି ପଡ଼ନ୍ତି। ଆବିଷ୍କାର ଓ ପ୍ରୟାସର ଅଦମ୍ୟ ଚାପା ଖେଳରେ ଖିଆଲି ଭାବନା ଯେ ଆଉ ଭସା ବାଦଲ ପରି ଉଡ଼ନ୍ତିନି, ଦିଗହୀନ ଭାବେ ନାଚନ୍ତିନି, ଉଥଳ ପୁଥଳ ହୋଇ ମଚି ଯାଆନ୍ତିନି। ସେମାନେ ସଚେତନ ହୋଇ ପଡ଼ନ୍ତି ଏକ ନିର୍ଦ୍ଦିଷ୍ଟ ଦିଗ ପାଇଁ, ଏକ ଉଦ୍ଦେଶ୍ୟ ପାଇଁ, ଏକ ନୂତନ ପ୍ରତିଛବି ପାଇଁ। ଧନ୍ୟବାଦ। Hello everyone, this is Lupaputra Mishra from Bhubaneswar. This video is all about the group Hoi Polloi. Hoi Polloi is a group of young, fresh blood of Sunil, Swati, Pragya and Maitreya. They have done an incredible, innovative work towards literature. Please like their YouTube channel Hoi Polloi, like, share and subscribe.